ନମସ୍କାର, ମୁଁ ସ୍ମୃତି ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍କୁ। ମୁଁ ଆଜି କରିବାକୁ ଯାଉଛି ଚିଲି ପଣସ କଠା। ଆଉ ଦେଖନ୍ତୁ, ଚିଲି ପଣସ କଠା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ଦରକାର। ଏଠି ଦେଖନ୍ତୁ, ମୁଁ ପଣସ କଠା କିଛି କାଟି ନେଇଛି। ତାକୁ କ୍ୟୁବ୍ ସାଇଜ୍ରେ କାଟି ନେବେ ପଣସ କଠାକୁ। ଆଉ ତାପରେ ଏଠି ମୁଁ କିଛି କ୍ୟାପ୍ସିକମ୍ ବି କାଟି ନେଇଛି। ଏଇଟା ମୁଁ ଛୋଟ ଛୋଟ ଦୁଇଟି କ୍ୟାପ୍ସିକମ୍ ନେଇଛି ଆଉ ବଡ଼ ପିଆଜ ଦୁଇଟି ନେଇଛି। ପିଆଜକୁ ମଧ୍ୟ ଏମିତି କାଟିକିରି ତାକୁ ଛଡ଼େଇକି ରଖିଦେବେ। ଆଉ କିଛି ରସୁଣ କୋଲାକୁ କାଟି ନେଇଛି, ଅଦା ଅଳ୍ପ ଟିକେ ମଧ୍ୟ କାଟିକି ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ଏହିସବୁ ନେଲା ପରେ ଆଉ ମୁଁ ନେଇଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆଉ କର୍ଣ୍ଣଫ୍ଲୋର୍ ସହିତ ସୋୟା ସସ୍ ନେଇଛି। ସୋୟା ସସ୍ ଆଉ ଚିଲି ସସ୍ ନେବି। ଚିଲି ସସ୍, ଯେହେତୁ ଚିଲି ପଣସ କଠା, ତେଣୁ ଆମେ ଚିଲି ସସ୍ ଟିକେ ଅଧିକା ଦରକାର। ତାପରେ ମୁଁ ନେଇଛି ଟମାଟୋ ସସ୍। ଟମାଟୋ ସସ୍ ପରେ ଏଠି ମୁଁ କରି ପାଉଡ଼ର ଟିକେ ନେଇଛି। ତାପରେ ମୁଁ ଗୋଲମରିଚ ଗୁଣ୍ଡ କିଛି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେବି। ତେଣୁ ପ୍ରସ୍ତୁତ କରିବା ଚାଲନ୍ତୁ ଚିଲି ପଣସ କଠା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ପ୍ରସ୍ତୁତ କରିବା ଚିଲି ପଣସ କଠା। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଲି ଗ୍ୟାସ୍ରେ, ଗ୍ୟାସ୍ ଅନ୍ କରିଦେଲି। ତାପରେ ମୁଁ ଏଠି ପଣସ କଠାକୁ ନେଇଯିବି କଡ଼େଇରେ, ପଣସ କଠାକୁ ସିଝେଇବା ପାଇଁ ନେବି। ଏ ପଣସ କଠା ସବୁ ନେଇଯାଇ ମୁଁ ଏଠି କିଛି ପାଣି ସେଇଥିରେ ଦେବି। ସେଇଥିରେ କିଛି ପାଣି ନେଇଯାଇ ତାପରେ ମୁଁ ଏଇଠି ପଣସ କଠା ପାଇଁ ଆବଶ୍ୟକ ଯେତିକି ଲୁଣ, ସେଥିରେ ସେତିକି ଲୁଣ ପକାଇଦେବି। ଲୁଣ ପକାଇକି ମୁଁ ଆକୁ ଘୋଡ଼େଇ ନେବି ଆଉ ମିଡ଼ିୟମ୍ ଆଞ୍ଚରେ ଗ୍ୟାସ୍କୁ ରଖିନେବି ଆଉ ଆକୁ ମୁଁ ସିଝିବାକୁ ଦେବି। ଦେଖନ୍ତୁ, ଏଇଠି ମୁଁ ଆକୁ ଘୋଡ଼େଇ ନେଲି ଆଉ ସିଝିବ ପଣସ କଠା। ଏଇଠି ପଣସ କଠା ସିଝି ଆସିଲାଣି। ମୁଁ ତାକୁ ଟିକେ ଖେଳେଇକି ଦେଖି ନେଉଛି। ତାପରେ ମୁଁ ପଣସ କଠାକୁ ଆଉ ଗୋଟେ ଜାଗାକୁ ଛାଣି ଛାଣି କରି ବାହାର କରିଦେବି, ଯେମିତି ସେଥିରେ ପାଣି ରହିବନି। ସେମିତି ମୁଁ ସବୁ ପଣସ କଠା ଗୁଡ଼ିକୁ ଏଠି ବାହାର କରି ନେଉଛି। ଏଇଠି ମୁଁ ସିଝା ଯାଇଥିବା ପଣସ କଠାରେ କର୍ଣ୍ଣଫ୍ଲୋର୍ ନେଇଯାଉଛି। ଆପଣ ସେତିକି କର୍ଣ୍ଣଫ୍ଲୋର୍ ନେବେ ଯେମିତି ପଣସ କଠା ଉପରେ ଗୋଟେ କୋଟ୍ ହେବ, ଗୋଟେ ପତଳା କୋଟ୍ ହେଇପାରିବ ତାକୁ ଛାଣିଲେ। ମୁଁ ତେଣୁ ସେଇ ଅନୁସାରେ କର୍ଣ୍ଣଫ୍ଲୋର୍ ନେଇଯାଉଛି ଆଉ ତାକୁ ଭଲ ଭାବେ ଗୋଳେଇ ଦେଉଛି। ତାକୁ ଗୋଳେଇ ନେଇକି ରଖିଦେଉଛି, ଆମେ ତାକୁ ଛାଣିବା। କଡ଼େଇରେ ଛାଣିବା ପାଇଁ ତେଲ ନେଇଯିବା ଆଉ ତେଲ ନେଇଯାଇ ତାକୁ ଆମେ ଗରମ ହେବାକୁ ଦେବା। ଯେମିତି ତେଲ ଭଲ ଭାବେ ଗରମ ହେଇଯିବ, ଆମେ ସେଥିରେ ପଣସ କଠାକୁ ପକାଇକିରି ଛାଣିବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ମୁଁ ଏଇଠି ପଣସ କଠା ଯେଉଁ ଗୋଳେଇକି ରଖିଥିଲି, ପଣସ କଠା କର୍ଣ୍ଣଫ୍ଲୋର୍, ସେଇ ପଣସ କଠାରୁ କିଛି ତେଲରେ ପକାଇ ଦେଉଛି। ଆଉ ଆକୁ ଆମେ ବହୁତ କଡ଼ା ଭାବେ ନୁହଁ କିମ୍ବା ଅତି କମ୍ ଭାବେ ନୁହଁ, ସେ ମାନେ ଗୋଟେ ମିଡ଼ିୟମ୍ ଭାବେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଛାଣିବା। ଦେଖନ୍ତୁ, ଛାଣି ନେବା। ଏଠି ଆମର ପଣସ କଠା ଛାଣି ହେଇଗଲାଣି। ତାକୁ ଆମେ ବାହାର କରି ନେବା ଗୋଟେ ଥାଳିକୁ। ଦେଖନ୍ତୁ, ଏମିତି ଛାଣିବା। ଆପଣ ଏଇଭଳି ଭାବେ ଛାଣିବେ। ବେଶୀ ବ୍ରାଉନ୍ କଲର୍ ହେବନି, ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଇ ଆସୁଥିବ ତାକୁ କାଢ଼ିବେ। ତାପରେ ମୁଁ ଆଉ ସବୁ ଯେଉଁ ପଣସ କଠା ଗୁଡ଼ିକ ରଖିଛି, ତାକୁ ତେଲରେ ପକାଇ ନେଉଛି ଆଉ ତାକୁ ଛାଣିବି। ଏବେ ମୁଁ କଡ଼େଇରେ ଆଉ ଟିକେ ତେଲ ନେଇଯାଉଛି। ପଣସ କଠା ଗୁଡ଼ିକ ଛଣା ସରିଗଲାଣି। ଆଉ ଅଳ୍ପ ତେଲ ନେଇ ମୁଁ ତାକୁ ଗରମ କରି ନେଉଛି ତେଲକୁ। ତାପରେ ମୁଁ ଏଥିରେ ଯେଉଁ ପିଆଜ ଗୁଡ଼ିକ କାଟିଛି, ସେ ପିଆଜ ଗୁଡ଼ିକ ପକାଇ ନେବି। ପିଆଜ ପକାଇଲା ପରେ ତାକୁ ମୁଁ ଟିକେ ଏପଟ ସେପଟ କରି ଭାଜିବି। ଅଳ୍ପ ଟିକେ ଭାଜି ହେଇଗଲେ ପିଆଜ, ତାପରେ ମୁଁ ସେଇଥିରେ କ୍ୟାପ୍ସିକମ୍ ପକାଇ ନେବି। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ତାପରେ ମୁଁ କ୍ୟାପ୍ସିକମ୍ ପକାଇ ନେଉଛି। ଦେଖନ୍ତୁ। କ୍ୟାପ୍ସିକମ୍ ପକାଇ ନେଇ ମୁଁ ତାକୁ ପୁଣି ସେମିତି ଭାଜିବି। ଆମେ ଭାଜିଲା ବେଳେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଥିବା କିମ୍ବା ହାଇରୁ ଟିକେ କମ୍ ରଖିପାରିବା, କିନ୍ତୁ ବେଶୀ କମ୍ରେ ରଖିବାନି। ଯେମିତି ମାନେ ଭଲ ଭାବେ ଫ୍ରାଏ ହେବା ଦରକାର ପିଆଜ ଆଉ କ୍ୟାପ୍ସିକମ୍। ତାପରେ ମୁଁ ଏଥିରେ ଟିକେ ଲୁଣ ପକାଇ ନେଲି। ଆପଣ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବେ, କାହିଁକିନା ଆମେ ପଣସ କଠାରେ ବି ଲୁଣ ନେଇଛେ। ଲୁଣ ପକାଇକିରି ମୁଁ ତାକୁ ଭଲ ଭାବେ ଏପଟ ସେପଟ କରି ଭାଜି ନେବି। ଏଇଠି ଦେଖନ୍ତୁ ପିଆଜ ଭାଜି ହେଇ ଆସିଲାଣି, ଆପଣ ଦେଖିପାରୁଥିବେ ଟିକେ ତା'ର କଲର୍ ଚେଞ୍ଜ ହେଇଗଲାଣି। ଆଉ ଏବେ ଆମେ ସେଇଥିରେ କଟା ହେଇଥିବା ରସୁଣ ଏବଂ କଟା ହେଇଥିବା ଅଦା ଆଉ କଞ୍ଚା ଲଙ୍କାକୁ ପକାଇଦେବା। ପକାଇକି ତାକୁ ପୁଣି ଭଲ ଭାବେ ଆମେ ଟିକେ କିଛି ସମୟ ପାଇଁ ଭାଜିବା। ସବୁ ଗୁଡ଼ିକ ଭଲ ଭାବେ ଭାଜି ହେଇଯିବା ପରେ ଆମେ ସେଇଥିରେ ଛଣା ଯାଇଥିବା ପଣସ କଠାକୁ ପକାଇ ନେବା। ପକାଇ ନେଇ ତାକୁ ମିଶାଇ ଦେବା, ଭଲକିରି ଏପଟ ସେପଟ କରି ତାକୁ ମିଶାଇ ଦେବା। ଆମେ ଦେଖନ୍ତୁ ତାକୁ ଭଲ ଭାବେ ଏପଟ ସେପଟ ଗୋଳେଇକି ମିଶାଇ ଦେଲା ପରେ ଆମେ ମୁଁ ଏଇଥିରେ କିଛି ସୋୟା ସସ୍ ପକାଇ ନେଉଛି। ପ୍ରାୟ 2 ବଡ଼ ଚାମଚ ସୋୟା ସସ୍ ନେବା ଆମେ। ସୋୟା ସସ୍କୁ ପକାଇକିରି ମୁଁ ତାକୁ ଟିକେ ଏପଟ ସେପଟ କରି ଭଲ ଭାବେ ଘାଣ୍ଟି ନେବି। ଘାଣ୍ଟି ନେଲା ପରେ ମୁଁ ଏଇଥିରେ ଚିଲି ସସ୍ ପକାଇବି। ଚିଲି ସସ୍ ଆମେ ସେମିତି ବଡ଼ ଚାମଚରେ 3ରୁ 4 ଚାମଚ ପକାଇ ପାରିବା। ଚିଲି ସସ୍ ନେବି। ଚିଲି ସସ୍ ପକାଇ ସାରିଲା ପରେ ମୁଁ ପୁଣି ସେଇଥିରେ ଟମାଟୋ ସସ୍ ପକାଇବି। ଆମେ ଦେଖିକି ଟମାଟୋ ସସ୍ ପକାଇବା, ଯେମିତି ଅଧିକ ଖଟା ହେଇନଯିବ, ସେଇ ଅନୁସାରେ ଟମାଟୋ ସସ୍ ବଡ଼ 3 ଚାମଚ ଆମେ ପକାଇ ପାରିବା। ପକାଇକି ଆମେ ତାକୁ ଭଲ ଭାବେ ଏପଟ ସେପଟ କରିକି ଘାଣ୍ଟି ନେଉଥିବା। ଏବେ ମୁଁ ଏଇଥିରେ ଟିକେ କରି ପାଉଡ଼ର ପକାଇ ନେଉଛି। କିଛି କରି ପାଉଡ଼ର ପକାଇକି ମୁଁ ପୁଣି ତାକୁ ମିଶାଇ ନେବି, ପୁଣି ଘାଣ୍ଟିବି ତାକୁ। ଏବେ ମୁଁ ଏଇଥିରେ କିଛି ପାଣି ଦେବି। ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ନେବେ, ଯେମିତି ଚିଲି ପଣସ କଠାଟି ଟିକେ ଜଷ୍ଟ ଟିକେ ଗ୍ରେଭି ରହିବ। ଗ୍ରେଭି ରହିଲେ ସେଇଟା ଟିକେ ସବୁଗୁଡ଼ିକ ସବୁଥିରେ ମିଶିଯିବ ଆଉ ଆମକୁ ଖାଇବାକୁ ଭଲ ଲାଗିବ। ମେନଲି ରୁଟି ସହିତ ଖାଇବାକୁ ଭଲ ଲାଗିବ। ମୁଁ ଏଇଟା ରାତିରେ ଡିନରରେ କରୁଛି, ସେଥିପାଇଁ ଟିକେ ପାଣି ନେଇଗଲି। ନେଇକି ଫୁଟିବାକୁ ଦେବା। ଏଇଠି ଦେଖନ୍ତୁ ଆମର ଚିଲି ପଣସ କଠା ହେଇ ଆସିଲାଣି। ଦେଖନ୍ତୁ ଏମିତି ଗ୍ରେଭି ଥିବା ଅବସ୍ଥାରେ ଏତିକି ହିଁ ଜୁକଜୁକିଆ ହେଇଥିବ। ଆମେ ତାକୁ ବନ୍ଦ କରିନେବା, ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଲାଷ୍ଟରେ ସେଥିରେ କିଛି ଗୋଲମରିଚ ଗୁଣ୍ଡ ଆମେ ଛିଞ୍ଚିଦେବା। ଶେଷରେ ଗୋଲମରିଚ ଗୁଣ୍ଡ ଦେଇ ଆମେ ଗ୍ୟାସ୍କୁ ଆମେ ଏଇ ଚିଲି ପଣସ କଠାଟିକୁ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ପଣସ କଠା ଆମେ ତାକୁ କାଢ଼ି ନେବା। ରେଡ଼ି ହେଇଗଲା ଆମର ଚିଲି ପଣସ କଠା। ଦେଖନ୍ତୁ କେମିତି ଡିଲିସିୟସ୍ ଦେଖାଯାଉଛି। ଆପଣମାନେ କରିକି ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।